আজি ମୁଁ ଅଷ୍ଟମ ଶ୍ରେଣୀ ମା ଇଂଲିଶ ବହିର ପାର୍ଟ 2 ଲେସନ 1 ଦି ରିଡଲ ମାଷ୍ଟର ବିଷୟଟି ପଢିବାକୁ ଯାଉଛି। SGP 1 Every evening children sit round Buddhu Hadam to listen to his stories। ସବୁଦିନ ସନ୍ଧ୍ୟାରେ ପିଲାମାନେ ତାଙ୍କର ଗପ ଶୁଣିବା ପାଇଁ ବୁଦ୍ଧଦାଙ୍କ ଚାରିପାଖରେ ବସନ୍ତି। There is no one in the village who can tell stories like ବୁଦ୍ଧଦାମ। ତାଙ୍କ ଗ୍ରାମରେ ଏପରି କୌଣସି ବ୍ୟକ୍ତି ନଥିଲେ ଯିଏ କି ବୁଦ୍ଧଦାଙ୍କ ପରି ଗପ କହିପାରୁଥିଲେ। He can tell you about the thieves and the widow's son, 7 brothers and 1 sister। ସେ କହୁଥିଲେ ଚୋର ଏବଂ ବିଧବାର ପୁଅ, 7 ଭାଇ ଏବଂ ଗୋଟିଏ ଭଉଣୀ। He can also tell you the story of the white jackal। ସେ ସର୍ବଦା ଖଳ ପାପିଷ୍ଟ ବିଲୁଆ ବିଷୟଟି ଗପ କହୁଥିଲେ। There is no end to his stories। ତାଙ୍କ ଗପର କୌଣସି ଶେଷ ନଥିଲା। He is also very good at riddles and his stories are also full of riddles। ସେ ସର୍ବଦା ଧନ୍ଦାରେ ବହୁତ ଭଲ ଥିଲେ ଏବଂ ତାଙ୍କ ଗପ ଗୁଡ଼ିକ ଧନ୍ଦା ଗୁଡ଼ିକରେ ପୂର୍ଣ୍ଣ ଥିଲା। There is no riddle which he can not solve। ଏପରି କୌଣସି ଧନ୍ଦା ନଥିଲା ଯେ ସେ ତାହାକୁ ସମାଧାନ ନ କରିପାରିବେ। So everyone calls him the riddle master। ତେଣୁ ସମସ୍ତେ ତାଙ୍କୁ ଧନ୍ଦା ଗୁରୁ ବୋଲି ଡାକନ୍ତି। People need him more during marriages। ଲୋକମାନେ ତାଙ୍କୁ ବାହାଘର ବେଳେ ବେଶୀ ଖୋଜନ୍ତି। The bridegroom's party has to pay a goat or a pig if they fail to bridegroom's answer the riddle of the bride's party। ବରଘର ପାତ୍ର ଗୋଟିଏ ଛେଳି ବା ଗୋଟିଏ ଘୁଷୁରୀ ପଇଠ କରିବାକୁ ପଡିବ ଯଦି ସେମାନେ କନ୍ୟା ଘରର ଧନ୍ଦାର ଉତ୍ତର ଠିକ ସେ ନ ଦେଇ ପାରିବେ। If ବୁଦ୍ଧଦାମ is with them। ଯଦି ବୁଦ୍ଧଦାମ ସେମାନଙ୍କ ସହିତ ଅଛନ୍ତି। The bridegrooms are people are safe। ବରଘର ପାତ୍ର ଲୋକମାନେ ନିରାପଦ। They need not pay the fine। ସେମାନେ କର ଦେବାକୁ କର ପଇଠ କରିବାକୁ ପଡିବ ନାହିଁ। ବୁଦ୍ଧଦାମ's talk is also full of riddles। ତାଙ୍କ କଥା ଗୁଡିକ ଧନ୍ଦାରେ ପରିପୂର୍ଣ୍ଣ ଥିଲା। During hunting he will never call a leopard a leopard। ଶିକାର କରିବା ସମୟରେ ସେ ଗୋଟିଏ ଚିତାବାଘକୁ ଗୋଟେ ଚିତାବାଘ ବୋଲି ଡାକନ୍ତି ନାହିଁ। If you call a leopard by name। ଯଦି ତୁମେ ଗୋଟିଏ ଚିତାବାଘକୁ ତା ନାଁ ସହିତ ଡାକ। He says ସେ କୁହନ୍ତି he will know and kill you। ସେ ଜାଣିପାରେ ଏବଂ ତୁମକୁ ମାରିଦେବ। So he calls it a wild cat or a hornless bullock। ତେଣୁ ସେ ତାହାକୁ ଗୋଟିଏ ବଣୁଆ ବିଲେଇ କିମ୍ବା ଶିଙ୍ଗ ନଥିବା ବଳଦ ବୋଲି ଡାକନ୍ତି। Similarly he calls a bear a hairy caterpillar। ସେ ସାଧାରଣତଃ ସେ ଗୋଟିଏ ଭାଲୁକୁ ସମ୍ବାଳ ବୋଲି ସମ୍ବୋଧନ କରନ୍ତି। He does not want to hurt anyone। ସେ କୌଣସିକୁ ଆଘାତ କରିବାକୁ ଚାହାନ୍ତି ନାହିଁ। When he finds someone losing his teeth। ଯେତେବେଳେ କୌଣସି ଲୋକ ତାଙ୍କ ଦାନ୍ତକୁ ହରାନ୍ତି। He will say ସେ କୁହନ୍ତି your white stones are falling। ତୁମର ଧଳା ପଥର ଗୁଡିକ ଗଳି ପଡୁଛନ୍ତି। When someone is dead। ଯେତେବେଳେ କେହି ଜଣେ ମୃତ୍ୟୁବରଣ କରିଥାନ୍ତି। He says ସେ କୁହନ୍ତି he has gone to hurt the alligator। ସେ ଦଳ ହୋଇ କୁମ୍ଭୀର ପାଖକୁ ଯାଇଛନ୍ତି। ଏହି ପାରାରେ ଏହା ବୁଝାଉଛି ଯେ ସବୁଦିନ ସନ୍ଧ୍ୟାରେ ପିଲାମାନେ ବୁଦ୍ଧଦାମଙ୍କ ପାଖକୁ ତାଙ୍କ ଗପ ଶୁଣିବା ପାଇଁ ଆସନ୍ତି ଏବଂ ବୁଦ୍ଧଦାମଙ୍କ ପରି ଗପ କହିବାରେ ତାଙ୍କ ଗ୍ରାମରେ ଏପରି କୌଣସି ବ୍ୟକ୍ତି ନଥିଲେ। ସେ ସର୍ବଦା ଚୋର ଏବଂ ବିଧବାର ପୁଅ, ଖଳ ପାପିଷ୍ଟ ବିଲୁଆ ଏବଂ 7 ଭାଇ ଏବଂ ଗୋଟିଏ ଭଉଣୀ ଗପଟି କୁହନ୍ତି। ତାଙ୍କ ଗପ ଗୁଡ଼ିକରେ ଧନ୍ଦା ଗୁଡିକ ପରିପୂର୍ଣ୍ଣ ଥିଲା। ତାଙ୍କ କଥା ଗୁଡିକ ମଧ୍ୟ ଧନ୍ଦାରେ ପରିପୂର୍ଣ୍ଣ। ସେ ଏପରି କୌଣସି ଧନ୍ଦା ନାହିଁ ଯାହାକୁ ସେ ସମାଧାନ କରିପାରିବେ। ତେଣୁ ଲୋକମାନେ ତାଙ୍କୁ ଗ୍ରାମରେ ଧନ୍ଦା ଗୁରୁ ବୋଲି ଡାକନ୍ତି।
ଲୋକମାନେ ବୁଧୁହାଦାଙ୍କୁ ବେଶୀ ବାହାଘର ବେଳେ ଖୋଜନ୍ତି, କାରଣ ବାହାଘରରେ ବର ଘର ପାତ୍ର ଗୋଟିଏ ଛେଳିବା ଘୁଷୁରୀକୁ ପଇଠ କରିବାକୁ ପଡେ ଯଦି କନ୍ୟା ଘର ପାତ୍ରର ଧନ୍ଦାର ଉତ୍ତର ସେମାନେ ଦେଇ ନ ପାରନ୍ତି। ଯଦି ବୁଧୁହାଦାନ ତାଙ୍କ ପାଖରେ ଅଛନ୍ତି ସେମାନଙ୍କୁ କୌଣସି କର ପଇଠ କରିବାକୁ ପଡିବ ନାହିଁ। ବୁଧୁହାଦାନଙ୍କ କଥା ଗୁଡିକ ବହୁତ ଧନ୍ଦାର ସହିତ ପରିପୂର୍ଣ୍ଣ। ଯେତେବେଳେ ସେ ଶିକାର କରିବା ଯାଆନ୍ତି ସେତେବେଳେ ସେ ଗୋଟିଏ ଚିତାବାଘ ବୋଲି ଡାକନ୍ତି ନାହିଁ, ସେ ତାହାକୁ ଯଦି କେହି ତାଙ୍କ ନାଁ ସହିତ ଡାକନ୍ତି ସେ ଜାଣିପାରେ ଏବଂ ତାକୁ ମାରିଦିଏ। ତେଣୁ ସେ ତାକୁ ଗୋଟିଏ ବଣୁଆ ବିଲେଇ ବା ଶିଙ୍ଗ ନଥିବା ବଳଦ ବୋଲି ଡାକନ୍ତି। ସାଧାରଣତଃ ସେ ଗୋଟିଏ ଭାଲୁକୁ ଗୋଟିଏ ସାଉଁପାଳ ବୋଲି ସମ୍ବୋଧନ କରନ୍ତି। ସେ କାହାକୁ ଆଘାତ କରିବାକୁ ଚାହାନ୍ତି ନାହିଁ। ଯେତେବେଳେ କେହି ଜଣେ ଦାନ୍ତ ହରାନ୍ତି ସେ କୁହନ୍ତି ତୁମର ଧଳା ଦାନ୍ତ ଗୁଡିକ ପଡିବାରେ ଲାଗିଛନ୍ତି। ଯେତେବେଳେ କେହି ଜଣେ ମରିଯାଆନ୍ତି ସେ କୁହନ୍ତି ସେ ଦଳ ହୋଇ କୁମ୍ଭୀରବାକୁ ଯାଇଛନ୍ତି। SGP2 One evening when Buddhadam came out of his room, ଦିନେ ସନ୍ଧ୍ୟାରେ ଯେତେବେଳେ ବୁଧୁହାମ ତାଙ୍କ ଗୃହରୁ ବାହାରିଲେ, he found the children waiting to hear his stories. ସେ ଦେଖିବାକୁ ପାଇଲେ ଯେ ପିଲାମାନେ ତାଙ୍କ ଗପ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। One of them shouted, ସେମାନଙ୍କ ମଧ୍ୟରୁ ଜଣେ କହିଲେ, grandfather, today you tell us a story from your life. ଜେଜେ, ତୁମେ ଆଜି ତୁମ ଜୀବନର ଗୋଟିଏ ଗପ କୁହ। ଏହି ପାରାରେ ଏହା ବୁଝୁଛି ଯେ ଦିନେ ବୁଧୁହାଦାନ ତାଙ୍କ କୋଠରୀରୁ ବାହାରକୁ ବାହାରିଲେ, ସେତେବେଳେ ସେ ଦେଖିବାକୁ ପାଇଲେ ଯେ ତାଙ୍କ ଗପ ଶୁଣିବା ପାଇଁ ପିଲାମାନେ ଏଠାରେ ଅପେକ୍ଷା କରିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ କହିଲେ ଯେ ଜେଜେ, ଆଜି ତୁମେ ତୁମ ଜୀବନର ଗୋଟିଏ ଗପ ବିଷୟରେ କୁହ। Grandfather, tell us how you cheated the money lender, added another. ଅନ୍ୟ ଜଣେ କହିଲେ, ଜେଜେ, ତୁମେ କିପରି ମହାଜନଙ୍କୁ ଠକିଥିଲ ତାହା କୁହ। And all the children shouted yes yes, ଏବଂ ଅନ୍ୟ ପିଲାମାନେ କହିଲେ ହଁ ହଁ। The old man took a little red tea. ବୃଦ୍ଧ ଲୋକ ଜଣକ ଟିକେ ନାଲି ଚା ନେଲେ। Then he began, ଏହାପରେ ସେ ଆରମ୍ଭ କଲେ, in my old days I owed money to a money lender. ମୋର ଯୁବ ଦିନରେ ମୁଁ ଗୋଟିଏ ମହାଜନ ଠାରୁ କିଛି ପଇସା ଆଣିଥିଲି। He used to come every day for money. ସେ ସବୁଦିନ ତାଙ୍କ ପଇସା ପାଇଁ ଆସୁଥିଲେ। But I had no money to pay him. କିନ୍ତୁ ମୋ ପାଖରେ ପଇଠ କରିବା ପାଇଁ କୌଣସି ପଇସା ନଥିଲା। So I ran away to the forest asking my wife to tell him that I had gone for backward and forward dance. ମୁଁ ପଛକୁ ଏବଂ ଆଗକୁ ନାଚିବା ପାଇଁ ଜଙ୍ଗଲକୁ ଯାଇଛି ବୋଲି ମୋ ସ୍ତ୍ରୀକୁ କହି ମୁଁ ଜଙ୍ଗଲକୁ ଦୌଡେ। Next day the money lender came. ତା ପରଦିନ ମହାଜନ ଆସନ୍ତି। My wife told him where I had gone. ମୋ ସ୍ତ୍ରୀ ତାଙ୍କୁ କୁହନ୍ତି ମୁଁ କେଉଁଠାକୁ ମୁଁ ଯାଇଛି ବୋଲି। He did not understand what she meant by backward and forward dance. ସେ ପଛକୁ ଏବଂ ଆଗକୁ ନାଚିବା ର ଅର୍ଥ କିଛି ବୁଝିପାରିଲେ ନାହିଁ। He wanted to learn it from me. ସେ ଏହାକୁ ମୋ ଠାରୁ ଶିଖିବାକୁ ଚାହିଁଲେ। If I taught him the dance and answer 3 of riddles, ଯଦି ମୁଁ ତାଙ୍କୁ ଏହି ନାଚ ପ୍ରଣାଳୀଟି ଶିଖାଏ ଏବଂ ତାଙ୍କର 3ଟି ଧନ୍ଦାର ଉତ୍ତର ଦେଇଦିଏ, he would not take his money from me. ସେ ମୋ ଠାରୁ କୌଣସି ପଇସା ନେବେ ନାହିଁ। Grandfather, are not the money lender very cruel? asked one boy who was still very attentively. ତାଙ୍କ ଭିତରୁ ଯିଏ ବହୁତ ସ୍ଥିର ଭାବରେ ଏବଂ ମନୋଯୋଗ ଦେଇ ଶୁଣୁଥିଲା ସେ ପଚାରିଲା, ଜେଜେ, ସେହି ମହାଜନ କଣ ନିଷ୍ଠୁର ନୁହନ୍ତି କି? ଏହି ପାରାରେ ଏହା ବୁଝାଉଛି ଯେ ଜଣେ ପିଲା ପଚାରିଲା ଯେ
ତୁମେ କିପରି ଜେଜେ ତୁମେ କିପରି ଗୋଟିଏ ମହାଜନକୁ ଠକିଥିଲ ଆଜି ତାହା ବିଷୟରେ କିଛି କୁହ। ସମସ୍ତ ପିଲାମାନେ ମଧ୍ୟ ସେହି ପିଲାର କଥାକୁ ସମର୍ଥନ କରି କହିଛନ୍ତି ହଁ ହଁ। ତାପରେ ସେହି ବୃଦ୍ଧ ଲୋକଟି କିଛି ଚା ନେଲେ ଏବଂ ଆରମ୍ଭ କଲେ, ମୋର ଯୁବ ଦିନରେ ମୁଁ ଜଣେ ମହାଜନ ଠାରୁ କିଛି ପଇସା ଆଣିଥିଲି ଏବଂ ସେହି ମହାଜନ ପ୍ରତିଦିନ ମୋ ଠାରୁ ତାଙ୍କ ପଇସା ନେବା ପାଇଁ ସବୁଦିନ ଆସୁଥିଲେ, କିନ୍ତୁ ମୋ ପାଖରେ ତାଙ୍କୁ ପଇଠ କରିବା ପାଇଁ କୌଣସି ପଇସା ନଥିଲା। ତେଣୁ ମୁଁ ମୋ ସ୍ତ୍ରୀକୁ ପଛକୁ ଏବଂ ଆଗକୁ ନାଚିବାକୁ ଜଙ୍ଗଲ ଯାଇଛି ବୋଲି କହି ଜଙ୍ଗଲ ଦୌଡ଼ି ପଳେ ଏବଂ ତା ପରଦିନ ମହାଜନ ଆସନ୍ତି ଏବଂ ମୋ ସ୍ତ୍ରୀ ତାଙ୍କୁ କୁହେ ମୁଁ କୁଆଡେ ଯାଇଛି ବୋଲି। ମହାଜନ ତାଙ୍କର ସେହି ପଛକୁ ଏବଂ ଆଗକୁ ନାଚ ପ୍ରଣାଳୀ କିଛି ଅର୍ଥ କିଛି ବୁଝିପାରିଲେ ନାହିଁ। ତେଣୁ ସେ ମୋ ଠାରୁ ଏହି ନାଚ ପ୍ରଣାଳୀ ଶିଖିବାକୁ ଚାହିଁଲେ। ତେଣୁ ଯଦି ମୁଁ ତାଙ୍କୁ ଏହି ନାଚ ପ୍ରଣାଳୀ ଶିଖାଏ ଏବଂ ତାଙ୍କର 3ଟି ଧନ୍ଦାର ଉତ୍ତର ଦେଇଦିଏ ତାହେଲେ ସେ ମୋ ଠାରୁ କୌଣସି ପଇସା ନେବେ ନାହିଁ ବୋଲି କହିଲେ। ତାପରେ ଯିଏ ଗୋଟିଏ ବାଳକ ଯିଏ ସ୍ଥିର ହୋଇ ବସି ମନୋଯୋଗ ଦେଇ ତାଙ୍କର ଗପଟି ଶୁଣୁଥିଲା ସେ ପଚାରିଲେ, ଜେଜେ ସେହି ମହାଜନଟି କଣ ନିଷ୍ଠୁର ନୁହନ୍ତି କି? ୟେସ୍ ଦେ ଆର୍, ହଁ ସେ ନିଷ୍ଠୁର ଥିଲେ। But this moneylender was less cruel than the rest. କିନ୍ତୁ ସେହି ମହାଜନଟି ଅଳ୍ପ ପରିମାଣର ନିଷ୍ଠୁର ଥିଲେ। In no case will other moneylenders agree to keep up their money. ଏମିତି କୌଣସି ମହାଜନ ନାହାନ୍ତି ତାଙ୍କର ପଇସାକୁ ଅନ୍ୟ ଜଣକୁ ଦେବାକୁ ରାଜି ହେବେ। ଏହି ପାରରେ ଏହା ବୁଝୁଛି ଯେ ସେହି ମହାଜନଟି ନିଷ୍ଠୁର ଥିଲେ, କିନ୍ତୁ ସେ ବହୁତ ନିଷ୍ଠୁର ନ ହୋଇ ଅଳ୍ପ ପରିମାଣ ନିଷ୍ଠୁର ଥିଲେ। ଏମିତି କୌଣସି ବି ମହାଜନ ନାହାନ୍ତି ଯିଏ ଅନ୍ୟକୁ ପଇସା ଦେବାକୁ ରାଜି ହୋଇଯାନ୍ତି। So with 2 other people as witness I meet the moneylender. ତେଣୁ ମୁଁ 2 ଜଣ ଲୋକଙ୍କୁ ସାକ୍ଷୀ ଭାବରେ ନେଇ ମହାଜନକୁ ଭେଟିଲି। All of us went to the forest. ଆମ୍ଭେମାନେ ସମସ୍ତେ ଜଙ୍ଗଲକୁ ଗଲୁ। It was very cold morning. ଏହା ବହୁତ ଶୀତଳ ସକାଳ ଥିଲା। I asked him to take off his warm clothes. ମୁଁ ସେମାନଙ୍କୁ ତାଙ୍କର ଗରମ ବସ୍ତ୍ର ପିନ୍ଧିବାକୁ କହିଲି। Then I gathered some dry leaves and wood to set fire to them. ଏହାପରେ ମୁଁ କିଛି ଶୁଖିଲା ପତ୍ର ଏବଂ କାଠ ଗୁଡ଼ିକୁ ଜାଳିବା ପାଇଁ ଆମେ ଏକାଠି କଲୁ। We sat very close to the fire. ଆମ୍ଭେମାନେ ନିଆଁର ବହୁତ ପାଖରେ ବସିଲୁ। When it blazed, ଯେତେବେଳେ ଏହାର ଶିଖା ବହୁତ ଗରମ ହେଇଗଲା, it was very hot. ଏହା ବହୁତ ତାତିଗଲା। And he moved backward. ଏବଂ ସେ ପଛକୁ ପଳେଇ ଆସିଲେ। I also moved backward. ମୁଁ ମଧ୍ୟ ପଛକୁ ଘୁଞ୍ଚିଗଲି। When the fire was less hot, ଯେତେବେଳେ ସେହି ନିଆଁଟିର ଶିଖାର ତାତି କମିଲା, he felt cold. ସେ ଥଣ୍ଡା ଅନୁଭବ କଲେ। And moved forward. ଏବଂ ଆଗକୁ ଘୁଞ୍ଚିଗଲେ। In this way he went on moving backward and forward. ଏହି ରାସ୍ତାରେ ସେ ପଛକୁ ଆଗକୁ ଘୁଞ୍ଚିଲେ। Then he asked me when I would teach him the dance. ଏହାପରେ ସେ ପଚାରିଲେ କେତେବେଳେ ମୁଁ ତାଙ୍କୁ ସେହି ନାଚଟି ଶିଖାଇବି। He got angry when I told him I had already taught him. ସେ ରାଗିଗଲେ ଯେତେବେଳେ ମୁଁ ତାଙ୍କୁ କହିଲି ମୁଁ ତାଙ୍କୁ ସେହି ନାଚ ପ୍ରଣାଳୀ ଶିଖାଇ ସାରିଛି। You have cheated me. ମହାଜନ କହିଲେ ତୁମେ ମୋତେ ଠକିଦେଲ। He shouted and said, ସେ ଚିଲେଇଲେ ଏବଂ କହିଲେ, all right, answer my riddles. ଆଚ୍ଛା ଠିକ ଅଛି, ତୁମେ ମୋର ଧନ୍ଦା ଗୁଡ଼ିକର ଉତ୍ତର ଦିଅ। The Raja's plate which you cannot wash. ରାଜାଙ୍କର ଥାଳି ଯାହାକୁ ତୁମେ ଧୋଇ ପାରିବ ନାହିଁ। A coiled of snake. I replied immediately. ଗୋଟିଏ ଗୁରେଇ ହୋଇଥିବା ସାପ। ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେଲି। A bamboo with 7 eyes came the next. ଏହାପରେ ପଚାରିଲେ ଗୋଟିଏ ବାଉଁଶ ଯାହାର 7ଟି ଆଖି ଅଛି। Flute. I replied within no time. ମୁଁ ବିନା ସମୟ ନ ନେଇ କହିଲି ବଂଶୀ। ଏହି ପାରରେ ଏହା ବୁଝଉଛି ଯେ
ବୁଧୁହାଦାମ ଦୁଇଟି ସାକ୍ଷୀ ମାନଙ୍କୁ ସାଙ୍ଗରେ ନେଇ ମହାଜନଙ୍କୁ ଭେଟିଲେ ଏବଂ ସମସ୍ତେ ବଣ ଭିତରକୁ ଗଲେ। ସେତେବେଳେ ବହୁତ ଶୀତଳ ସକାଳ ଥିଲା, ତେଣୁ ସେମାନେ ତାଙ୍କର ବସ୍ତ୍ର ପିନ୍ଧିବାକୁ ବୁଧୁହାଦାମ ସେମାନଙ୍କୁ କହିଲେ। ବୁଧୁହାଦାମ କିଛି ଶୁଖିଲା ପତ୍ର ଏବଂ କାଠ ଜମା କରି ସେଥିରେ ନିଆଁ ଜାଳିଲେ। ସେମାନେ ନିଆଁର ବହୁତ ପାଖରେ ବସିଲେ। ଯେତେବେଳେ ନିଆଁର ଶିଖା ତାତିଗଲା, ସେ ତାଙ୍କୁ ବହୁତ ଗରମ ଲାଗିଲା, ତେଣୁ ସେ ପଛକୁ ଘୁଞ୍ଚିଗଲେ ଏବଂ ଯେତେବେଳେ ନିଆଁର ଶିଖାର ତାତିଟି କମିଗଲା ତାଙ୍କୁ ଶୀତ କଲା, ତେଣୁ ସେ ନିଆଁର ପାଖକୁ ପୁଣି ପଳେଇ ଆସିଲେ। ଏହିପରି ଭାବରେ ସେ ଆଗ ପଛ ଘୁଞ୍ଚିଲେ। ଏହାପରେ ମହାଜନଟି ଯେତେବେଳେ ପଚାରିଲେ, ତୁମେ କେତେବେଳେ ମତେ ଏହି ନାଚ ପ୍ରଣାଳୀ ଶିଖେଇବ, ସେତେବେଳେ ବୁଧୁହାଦାମ କହିଲେ ଯେ ମୁଁ ତୁମକୁ ନାଚ ପ୍ରଣାଳୀ ଶିଖେଇ ସାରିଲିଣି। ଏହା ଶୁଣି ମହାଜନଟି ରାଗିଗଲେ ଏବଂ କହିଲେ, ତୁମେ ମତେ ଠକିଦେଲ। ଏବଂ ସେ ଚିଲେଇ କହିଲେ, ଆଚ୍ଛା ଠିକ ଅଛି, ତୁମେ ଏବେ ମୋର ଧନ୍ଦା ଗୁଡ଼ିକର ଉତ୍ତର ଦିଅ। ତାପରେ ସେ ପଚାରିଲେ ଯେ ରାଜାଙ୍କ ଏକ ଥାଳି ଯାହାକୁ ତୁମେ ଧୋଇ ପାରିବ ନାହିଁ। ଏହାର ଉତ୍ତରରେ ବୁଧୁହାଦାମ କହିଲେ ଯେ ଗୋଟିଏ ଗୁଡେଇ ହୋଇଥିବା ସାପ। ଏହାପରେ ପୁଣି ଥରେ ମହାଜନ ପଚାରିଲେ ଯେ ଏପରି ଗୋଟେ ବାଉଁଶକ ଯାହାର 3ଟି ଆଖି ଅଛି। ବୁଧୁହାଦାମ ବିନା ସମୟ ନ ନେଇ କହିଲେ ଯେ ବଂଶୀ। He looked quite disappointed. ସେ ବହୁତ ଶାନ୍ତ ଦେଖାଯାଉଥିଲେ। He had only one needle left, the last one. ସେ ଶେଷ ଧନ୍ଦାଟିକୁ ଛାଡ଼ିଗଲେ। If I answered that one also, ଯଦି ମୁଁ ଏହି ଧନ୍ଦାର ଉତ୍ତର ଦେଇଦିଏ, he would lose his money. ସେ ତାଙ୍କର ପଇସାକୁ ହରାଇବେ। Taking a little time, he asked me a long and difficult riddle. କିଛି ସମୟ ନେଲା ପରେ ସେ ଗୋଟିଏ ବହୁତ ଲମ୍ବା ଏବଂ କଷ୍ଟକର ଧନ୍ଦା ପଚାରିଲେ। He has a crown but is not a king. ତାର ଗୋଟିଏ ବଡ଼ ମୁକୁଟ ଅଛି, କିନ୍ତୁ ସେ ରାଜା ନୁହେଁ। He wakes up man but is not a watchman. ସେ ଲୋକମାନଙ୍କୁ ଜଗାଏ, କିନ୍ତୁ ସେ ଗୋଟିଏ ଚୌକିଦାର ନୁହେଁ। Then he shouted, tell me what it. ଏହାପରେ ସେ କହିଲେ, ମୋତେ କୁହ ଏହା କଣ ଅଟେ? When I replied cough, ଯେତେବେଳେ ମୁଁ କହିଲି ଗଞ୍ଜା, his face turned pale. ତାଙ୍କ ମୁହଁଟି ଈଷତ୍ ପଡ଼ିଗଲା। And in no time he left the place even without looking backwards. ସେ ବିନା ସମୟରେ ପଛକୁ ନ ଅନେଇ ସିଧା ସେଠାରେ ଚାଲିଗଲେ। ଏହି ପାରାରେ ଏହା ବୁଝାଉଛି ଯେ ବୁଧୁହାଦାମ ମହାଜନଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଠିକ ଦେଇଥିବାରୁ ତାଙ୍କ ମୁହଁଟି ସେ ବହୁତ ଶାନ୍ତ ଜଣା ପଡ଼ିଲେ ଏବଂ ସେ ଶେଷଟିକୁ ଛାଡ଼ିଗଲେ ବୋଲି ବୁଧୁହାଦାମ କହିଲେ। ସେ କିଛି ସମୟ ନେଲା ପରେ ମହାଜନ ବୁଧୁହାଦାମଙ୍କୁ ପଚାରିଲେ ଯେ ବୁଧୁହାଦାମ ଗୋଟିଏ ଲମ୍ବା ଏବଂ କଷ୍ଟକର ଧନ୍ଦାଟି ପଚାରିଲେ। ସେହି ଧନ୍ଦାଟି ଥିଲା ଯେ ତାର ଗୋଟିଏ ମୁକୁଟ ଅଛି, କିନ୍ତୁ ସେ ରାଜା ନୁହଁ। ସେ ଲୋକମାନଙ୍କୁ ଜଗାଏ, କିନ୍ତୁ ସେ ଚୌକିଦାର ନୁହଁ। ମହାଜନଟି କହିଲେ, ଏହାର ଉତ୍ତର କଣ ହେବ ମତେ କୁହ। ବୁଧୁହାଦାମଟି ତାର ଉତ୍ତରରେ କହିଲେ ଯେ ଗଞ୍ଜା। ତାଙ୍କର ଉତ୍ତର ଶୁଣି ମହାଜନଙ୍କର ମୁହଁଟି ଈଷତ୍ ପଡ଼ିଗଲା ଏବଂ ସେ ସେଠାରୁ ବିନା ସମୟ ନ ନେଇ ଏବଂ ପଛକୁ ନ ଅନାଇ ସେଠାରୁ ସିଧା ଚାଲିଗଲେ। SGB 3. All the boys who had been listening attentively, ସମସ୍ତ ବାଳକ ଯିଏ ମନୋଯୋଗ ଦେଇ ସବୁ ଶୁଣୁଥିଲେ, laughed at once. ଶେଷରେ ସେମାନେ ହସିଲେ। All of them still sat looking at Buduhadam, who was sitting close to the well. ସମସ୍ତ ବାଳକ ଯିଏ ସ୍ଥିର ହୋଇ ବସି ରହି ବୁଧୁହାଦାମକୁ ଚାହୁଁଥିଲେ ଏବଂ ଯିଏକି କାନ୍ଥକୁ ଡେରି ହୋଇ ବସିଥିଲା। The boys knew, ସେହି ବାଳକ ଜାଣିଲା, once he finished taking red tea, ଥରେ ସେ ତାଙ୍କର ଚା ସରିଲେ, he would ask them a riddle. ସେ ସେମାନଙ୍କୁ ଗୋଟିଏ ଧନ୍ଦା ପଚାରିବେ। They were getting ready for the test. ସେମାନେ ତାଙ୍କର ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ। When the red tea went in, ଯେତେବେଳେ ତାଙ୍କର ନାଲି ଚା ସରିଲା, the riddle came out. ତାଙ୍କ ପାଟିରୁ ସେହି ଧନ୍ଦାଟି ବାହାରିଲା। The bullock
that raises its tail when it eats belly full. ଗୋଟିଏ ବଳଦ ଯିଏକି ପେଟ ପୁରା ଖାଇଲା ପରେ ମଧ୍ୟ ଲାଙ୍ଗୁଡ଼ ଟେକି ରଖିଥାଏ। Thrice he repeated the riddle. 3 ଥର ସେହି ଧନ୍ଦାଟିକୁ ବାରମ୍ବାର ପଚାରିଲେ। He who can answer the riddle will be the riddle master today, added the old man. ବୃଦ୍ଧ ଲୋକଟି କହିଲେ ଯେ ଯିଏ ଏହି ପ୍ରଶ୍ନର ଉତ୍ତର ଦେଇଥିବ ସେ ଆଜିର ଶିଶୁ ଧନ୍ଦାଗୁରୁ ହେବ। ଏହି ପାରାରେ ଏହା ବୁଝାଉଛି ଯେ ସମସ୍ତ ବାଳକ ବୁଧୁଦାମଙ୍କ କଥାକୁ ସ୍ଥିର ଭାବରେ ଏବଂ ମନୋଯୋଗ ଦେଇ ଶୁଣୁଥିଲେ ଏବଂ ତାଙ୍କ କଥା ସରିଲା ପରେ ସମସ୍ତେ ହସିଲେ ଏବଂ ସମସ୍ତ ବାଳକମାନେ ତାଙ୍କୁ ସ୍ଥିର ହୋଇ ବୁଧୁଦାମଙ୍କୁ ଦେଖୁଥିଲେ ଏବଂ ଯିଏ କାନ୍ଥକରରେ ସ୍ଥିର ହୋଇ ବସିଥିଲା ସେ ଜାଣିଥିଲା ଯେ ବୁଧୁଦାମଙ୍କ ନାଲିଚା ସରିବା ପରେ ସେ ତାଙ୍କୁ ଏକ ଧନ୍ଦା ପଚାରିବେ ଏବଂ ସେମାନେ ସେହି ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ। ଯେତେବେଳେ ତାଙ୍କର ନାଲିଚାଟି ସରିଲା ତାଙ୍କ ପାଟିରୁ ସେହି ଧନ୍ଦାଟି ବାହାରିଲା। ଏକ ବଳଦ ଯିଏକି ପେଟ ପୁରା ଖାଇଲା ପରେ ମଧ୍ୟ ତାର ଲାଙ୍ଗୁଡ଼ ଟେକି ରହିଥାଏ। ସେ ସେହି ଧନ୍ଦାଟିକୁ 3 ଥର ସେମାନଙ୍କୁ ପଚାରିଲେ ଏବଂ ସେହି ବୃଦ୍ଧ ଲୋକଟି ପୁଣି ଥରେ କହିଲେ ଏହି ପ୍ରଶ୍ନର ଯିଏ ଆଜି ଉତ୍ତର ଦେବ ସିଏ ଆଜିର ଧନ୍ଦାଗୁରୁ ହେବ, ଶିଶୁ ଧନ୍ଦାଗୁରୁ ହେବ। Everyone was quiet. ସମସ୍ତେ ଶାନ୍ତ ହୋଇଗଲେ। No sound, no movement. ବିନା କିଛି ଶବ୍ଦ ନାହିଁ, କିଛି ବି ହଲଚଲ ନାହିଁ। Everyone was trying his best to find an answer. ସମସ୍ତେ ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କଲେ। When no reply came for a long time, ଯେତେବେଳେ କୌଣସି ବି ଉତ୍ତର ତାଙ୍କୁ ମିଳିଲା ନାହିଁ, ବୁଧୁଦାମ allowed them to guess the answer. ବୁଧୁଦାମ ତାଙ୍କର ଉତ୍ତର ଗୁଡ଼ିକୁ ବାଛିବା ପାଇଁ ଅନୁମତି ଦେଲେ। Is it an animal? asked one boy. ଜଣେ ବାଳକ ପଚାରିଲେ ଏହା କଣ ଗୋଟିଏ ପଶୁ? No came the reply. ବୃଦ୍ଧ ଲୋକଟି କହିଲେ ନା। Is it food? suggested another boy. ଅନ୍ୟ ଜଣେ ବାଳକଟି କହିଲେ ଏହା କଣ ଗୋଟିଏ ଫଳ ଖାଦ୍ୟ? No said the old man. ବୃଦ୍ଧ ଲୋକଟି କହିଲେ ନା। ଏହି ପାରାରେ ଏହା ବୁଝାଉଛି ଯେ ସମସ୍ତେ ବୁଧୁଦାମଙ୍କ ପ୍ରଶ୍ନଟିକୁ ଶୁଣି ଶାନ୍ତ ହୋଇଗଲେ, କିଛି ବି ଶବ୍ଦ କଲେ ନାହିଁ ଏବଂ କିଛି ବି ହଲଚଲ ନ ହୋଇ ସେ ତାଙ୍କର ପ୍ରଶ୍ନର ଉତ୍ତର ଖୋଜିବାରେ ଲାଗିଲେ। ଯେତେବେଳେ କିଛି ସମୟ ପରେ ବୁଧୁଦାମ କୌଣସି ଉତ୍ତର ନ ପାଇବାରୁ ବୁଧୁଦାମ ତାଙ୍କ ଉତ୍ତର ଗୁଡ଼ିକୁ ବାଛିବା ପାଇଁ ଅନୁମତି ଦେଲେ। ସେମାନେ ମଧ୍ୟରୁ ଗୋଟିଏ ଜଣେ ବାଳକ ପଚାରିଲେ ଯେ ଏହା କଣ ଗୋଟିଏ ପଶୁ? ବୃଦ୍ଧ ଲୋକଟି କହିଲେ ନା। ତାପରେ ପୁଣି ଆଉ ଜଣେ ବାଳକ ପଚାରିଲେ ଯେ ଏହା କଣ ଖାଦ୍ୟ ଅଟେ? ବୃଦ୍ଧ ଲୋକଟି କହିଲେ ନା, ଏହା ଖାଦ୍ୟ ନୁହେଁ। A boy who was all the time sitting silently in front of the old man suggested at last. ଗୋଟିଏ ବାଳକ ଯିଏ ସ୍ଥିର ଭାବରେ ଏବଂ ନିସ୍ତବ୍ର ଭାବରେ ବୃଦ୍ଧ ଲୋକଙ୍କ ଆଗରେ ବସି ସମସ୍ତ କଥା ଗୁଡ଼ିକୁ ଶୁଣୁଥିଲା, ସେ ଶେଷରେ ପଚାରିଲା Is it a thing used by a businessman? ଏହା କଣ ଗୋଟେ ଜିନିଷ ଯାହାକୁ ଜଣେ ବ୍ୟବସାୟୀ ବ୍ୟବହାର କରେ କି? Yes, but tell me what it is. ହଁ, କିନ୍ତୁ କୁହ ଏହା କଣ ଅଟେ? A weighing balance, said the boy. ସେହି ବାଳକଟି କହିଲେ ଏହା ଗୋଟିଏ ତରାଜୁ ଅଟେ। The old man stood up laughing. ସେହି ବୃଦ୍ଧ ଲୋକଟି ଛିଡ଼ା ହୋଇ ହସିଲେ and took the boy in his arm, shouting, Here is the little master. Here is the little master. ଏବଂ ତାଙ୍କ ବାହୁକୁ ନେଇ କହିଲେ ଏହିଠାରେ ରିଡିଲ ମାଷ୍ଟର ଅଛି, ଏହିଠାରେ ରିଡିଲ ମାଷ୍ଟରଟି ଅଛି। ଏହି ପାରାରେ ଏହା ବୁଝାଉଛି ଯେ ଯିଏ ଗୋଟିଏ ବାଳକ ଯିଏ ବୁଧୁଦାମଙ୍କ ଆଗରେ ବସି ସମସ୍ତ କଥାକୁ ଶୁଣୁଥିଲା, ସେ ଶେଷରେ ପଚାରିଲେ ଏହା କଣ ଗୋଟେ ଜିନିଷ ଯାହାକୁ ବ୍ୟବସାୟୀ ମାନେ ବ୍ୟବହାର କରନ୍ତି? ବୁଧୁଦାମ କହିଲେ ହଁ, କିନ୍ତୁ କୁହ ଏଇଟା କଣ ଅଟେ? ଏହାପରେ ବାଳକଟି କହିଲା ଏହା ଗୋଟେ ତରାଜୁ ଅଟେ। ଏହାପରେ ବୃଦ୍ଧ ଲୋକଟି ଛିଡ଼ା ହୋଇ ହସିଲେ ଏବଂ ସେହି ପିଲାଟିକୁ ନିଜ କାନ୍ଧକୁ ନେଇ କହିଲେ ଏଇଠି ହଉଛି ଶିଶୁ ଧନ୍ଦାଗୁରୁ, ଏଇଠାରେ ମୋ ଗପଟି ସରିଲା। ଆଗକୁ ଏହିପରି ମିଠା ଗପ ଗୁଡ଼ିକୁ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ହାତ ମାରନ୍ତୁ।